ଜୟ ଜଗନ୍ନାଥ। ରହସ୍ୟମୟ ଶ୍ରୀମନ୍ଦିରର 10ଟି ରହସ୍ୟ କଥା। ଶ୍ରୀମନ୍ଦିର ସମ୍ପର୍କରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ଠେର୍ ସାଧାରଣ ଲୋକ ତ ଦୂରର କଥା, ଏପରିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ଶ୍ରୀମନ୍ଦିର ଚୂଡ଼ା ଦେଶରେ ରହିଛି ନୀଳଚକ୍ର। ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିରର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଗବେଷକଙ୍କ ମତରେ ଏହି ନୀଳଚକ୍ରର ଓଜନ ପ୍ରାୟ 150 କିଲୋଗ୍ରାମ। ନୀଳଚକ୍ରର ଉଚ୍ଚତା 12 ଫୁଟ, ଏହାର ବ୍ୟାସ 7 ଫୁଟ 7 ଇଞ୍ଚ। ନୀଳଚକ୍ର ଧ୍ୱଜାକୁ ପତିତପାବନ ବାନା ବୋଲି କୁହାଯାଏ। ପ୍ରଥମ ରହସ୍ୟ, ପୃଥିବୀର ନିୟମ ଅନୁଯାୟୀ ସବୁ ଜିନିଷ ପବନର ଗତି ଯେଉଁ ଦିଗକୁ ଥାଏ, ସେହି ଦିଗକୁ ଉଡ଼ିଥାଏ। ମାତ୍ର ପତିତପାବନ ବାନା ପବନର ଗତି ଦିଗରେ ଉଡ଼େ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତି କେତେବେଳେ ପକ୍ଷୀ ଅଥବା ଉଡ଼ାଜାହାଜ ଏହି ମନ୍ଦିର ଉପରେ ଉଡ଼େ ନାହିଁ। ତୃତୀୟ ରହସ୍ୟ, ପୁରୀରେ ଯେକୌଣସି ସ୍ଥାନରେ ନୀଳଚକ୍ର ଆଡ଼କୁ ମୁହଁ କରି ଠିଆ ହେଲେ ଏହି ନୀଳଚକ୍ରଟି ଆପଣଙ୍କ ସାମ୍ନାରେ ମୁହଁ କରିଥିବା ଭଳି ଦେଖାଯାଇଥାଏ। ଚତୁର୍ଥ ରହସ୍ୟ, ପୃଥିବୀରେ କୌଣସି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକି ଆଉ ରାତି ସମୟରେ ଭୂମିରୁ ସମୁଦ୍ର ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବୋହିଥାଏ। କିନ୍ତୁ ପୁରୀ ସମୁଦ୍ର କୂଳରେ ଠିକ୍ ଏହାର ଓଲଟା। ପଞ୍ଚମ ରହସ୍ୟ, ମନ୍ଦିରର ମୁଖଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଇଥାଏ, ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ର ଗର୍ଜନ ଶୁଣାଯିବ ନାହିଁ। କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଆପଣ ଏହି ଧ୍ୱନି ଶୁଣିପାରିବେ। ଷଷ୍ଠ ରହସ୍ୟ, ପୁରୀ ମନ୍ଦିରରେ ବର୍ଷସାରା ଗୋଟିଏ ପରିମାଣରେ ରୋଷେଇ କରାଯାଇଥାଏ। କେବେ ବି ଏହି ମହାପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ହଜାର ସଂଖ୍ୟାରେ ଅଥବା ଲକ୍ଷ ସଂଖ୍ୟାରେ ଲୋକେ ଆସନ୍ତୁ, ନା କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ସପ୍ତମ ରହସ୍ୟ, ରୋଷଘରେ ପ୍ରାୟ 500ରୁ 600 ସୂପକାର, 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳରେ ପ୍ରସାଦ ତିଆରି କରିବା ପାଇଁ 7ଟି ମାଟିର ପାତ୍ର ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତର କଥା ହେଉଛି, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ଯାଇଥାଏ, ତାହାପରେ ଉପରକୁ ତଳ ଯାଏଁ ଗୋଟିଏ ପରେ ଗୋଟିଏ କରି ପ୍ରସ୍ତୁତ ହୋଇଯାଏ। ଅଷ୍ଟମ ରହସ୍ୟ, ସିଂହଦ୍ୱାର ସାମ୍ନାରେ ଥିବା ମୁଗୁନି ପଥରରେ ନିର୍ମିତ 30 ଫୁଟ ଉଚ୍ଚତାର ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ ଋତୁରେ ଏହାର ଛାଇ ଭୂମି ଉପରେ ଆଦୌ ପଡ଼ିନଥାଏ। ନବମ ରହସ୍ୟ, କିଛି ବର୍ଷ ପୂର୍ବେ ଜଗନ୍ନାଥ ମନ୍ଦିର ଉପରୁ ଗୋଟିଏ ବଡ଼ ପଥର ଖଣ୍ଡ ଖସି ପଡ଼ିଥିଲା। ଏହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ତେବେ ଏହି ପଥରଟି ମଧ୍ୟରେ ମନ୍ଦିରର କେଉଁ ସ୍ଥାନରୁ ଖସିଛି, ତାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିନଥିବା ଘଟଣା ରହସ୍ୟ ସୃଷ୍ଟି କରିଛି। ଦକ୍ଷିଣ ଦ୍ୱାରର ପୂର୍ବ ବେଢ଼ାକୁ ଲାଗି ପଡ଼ିଥିବା ଲମ୍ବା ପଥରଟିକୁ ଆଘାତ କଲେ ସେଥିରେ ସଙ୍ଗୀତର ସ୍ୱର ବାହାରୁଥିବା ଜଣାଯାଏ। ଦଶମ ରହସ୍ୟ, ଶ୍ରୀମନ୍ଦିର ପରିସରରେ ବାମପଟେ ଏକ ବଟବୃକ୍ଷ ରହିଛି। ଏହି ବୃକ୍ଷଟି ପୁରାତନ କାଳରୁ ରହିଥିବା କୁହାଯାଏ। ଆଜି ବି ଉକ୍ତ ବୃକ୍ଷଟି ସେହିଠାରେ ଠିଆ ହୋଇ ରହିଛି।